ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1061 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଟିଚର୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆଣ୍ଡ ଆପଣଙ୍କର ଓଟେଟ୍ ଓଏସ୍ଏସ୍ ପାଇଁ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆଣ୍ଡ ଯେଉଁମାନେ ଓଏସ୍ଏସ୍ ଓଟେଟ୍ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ ଆପଣଙ୍କର ଜେଲ୍ ଅର୍ଡ଼ର ପାଇଁ ବାହାରିଛି, ଆପଣ ବୁକ୍ ଚାହୁଁଛନ୍ତି ଲାଟେଷ୍ଟ ମଡ଼େଲର ଲାଟେଷ୍ଟ ଆପଣଙ୍କର ଭର୍ସନ୍ର, ତ ଆପଣ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇ 30% ଡିସ୍କାଉଣ୍ଟରେ ଅର୍ଡ଼ର କରିପାରିବେ। ଦଶନ୍ଧିର ସବୁଠୁ ବଡ଼ ମିଛ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ ଯେଉଁ କଥା ଘୋଷଣା ହେବା ଏହା ମିଛ। କାହିଁକି ନା ଏବେ ବି ପ୍ରାଥମିକ ବିଦ୍ୟାଳୟରେ ଯୁବ ଜୁନିୟର ଟିଚରମାନେ ଠିକାରେ ଖଟୁଛନ୍ତି, ଠିକାରେ କାମ କରୁଛନ୍ତି, ଯାହାଙ୍କର ସଂଖ୍ୟା 9000 ଉର୍ଦ୍ଧ। ତେଣୁ ଆଶା କରାଯାଏ ସରକାର ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବେ ଆଉ ବିଳମ୍ବ କରିବେ ନାହିଁ। ଏବଂ ମୋ ସ୍କୁଲର ଚିଠି ଯଦି ଆପଣ ଦେଖିବେ, ଆପଣ ଦେଖିବା ପାଇବେ ଟୁର୍ ପ୍ରୋଗ୍ରାମ୍ ରହିଛି ଅଫିସିଆଲ୍ସ ଅଫ୍ ମୋ ସ୍କୁଲ ଅଭିଯାନ। ଆଣ୍ଡ ଆପଣଙ୍କର ଏଇ ଚିଠି ରହିଛି ଆପଣଙ୍କର 15/12/2022। ତେବେ କିଏ କେଉଁ ଡେଟ୍ରେ ଆସିବେ ଆମେ ଡିଟେଲ୍ ଦେଖିନେବା, ଏଇଠି ଆପଣ ଦେଖନ୍ତୁ 16 ଆପଣଙ୍କ ଗଲାଣି 17। ଆଣ୍ଡ ଆପଣଙ୍କର 16 କିଛି ବ୍ଲକ୍ ଆପଣ ଥିଲା ଛେଣ୍ଡିପଦାର। ଆଣ୍ଡ 20 ଅଛି ବି ଆପଣଙ୍କର ଭିଜିଟ୍ ଭୁବନେଶ୍ୱର, ଆପଣଙ୍କର ଖୋର୍ଦ୍ଧା, ଦେନ୍ ବାଲିଆପାଟନା, ଦେନ୍ ଆପଣଙ୍କର ଜଟଣୀ, ଏସବୁ ରହିଛି ଟାଙ୍ଗୀ। ତ କିଏ କିଏ ଭିଜିଟ୍ କରିବେ ଦେଇଦେଇଛି ଆପଣଙ୍କର ଲିଷ୍ଟ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଛନ୍ତି କଟକ ଡିଷ୍ଟ୍ରିକ୍ଟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଟକ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ନରସିଂହପୁର ଆଠଗଡ଼ ବଡ଼ମ୍ବା ତିଗିରିଆ କଟକ ବାଙ୍କି ବାରଙ୍ଗ ର କେଉଁଠି କେଉଁଠି ଯାହାକୁ ସାଲେପୁର ନିଶ୍ଚିନ୍ତ କୋଇଲ ଆଣ୍ଡ ଟାଙ୍ଗୀ ଚୌଦ୍ୱାର ମାହାଙ୍ଗା ନିଆଳି ଏସବୁ ଅଞ୍ଚଳକୁ 21-20 ଦିନ ଫଲୋ କରିବି। 21 ଦିନ କିଛି ଭିଜିଟ୍ ଅଛି ଆପଣଙ୍କର। ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରପୋଜ୍ ରିଭ୍ୟୁ ମିଟିଂ 22 ଦିନ କରାଯିବ, ମାନେ ଆପଣଙ୍କର ମିଡ୍ ଡେ ମିଲ୍ ରିଗାର୍ଡ଼ିଂ। ତେଣୁ ଆପଣ ନିଶ୍ଚିତ ଭାବରେ ସେ ନେଇ ସତର୍କ ଥିବେ। ଆଣ୍ଡ ଜିଲ୍ଲା ବ୍ଲକ୍ ଶିକ୍ଷାଧିକାରୀଙ୍କ ତାଲିମ ଶିବିର ଶିକ୍ଷାଦାନ ପ୍ରକ୍ରିୟା ବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ। ମୋ ସ୍କୁଲ ଅଭିଯାନ ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଥିଲା ତ ପରିଚାଳନା କରିବା ପାଇଁ ଗୋଟେ ପ୍ରୟାସ। ଏବଂ ତା ସହିତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ପିଲା ନ ପଡ଼ିଲେ ମାସକୁ 12 ବ୍ଲକ୍ ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନ କରିବେ, ଏହା କେବଳ ଶିକ୍ଷକମାନଙ୍କର ଆନ୍ଦୋଳନ ଉପରେ ଆକ୍ରୋଶ ଆନ୍ଦୋଳନ ଉପରେ ଲଗାମ ଲଗାଇବା ପାଇଁ ପ୍ରୟାସ। ଏବଂ ଆପଣ ଯେଉଁ କଥା କୁହାଯାଉଛି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଗଣଶିକ୍ଷାମନ୍ତ୍ରୀ କହୁଛନ୍ତି, ଏଇ ମାନସ ମନ୍ଥନ ହେଇଛି। ମାନସ ମନ୍ଥନ ଏଇଟା ଗଣଶିକ୍ଷାମନ୍ତ୍ରୀ ଏଦିନ କରୁଥିଲେ କ'ଣ, ସରକାର ଆପଣଙ୍କର 22 ହେଲା କରୁଥିଲେ କ'ଣ, ପିଲାମାନେ ପାଠ ପଢ଼ୁନାହାନ୍ତି କାହିଁକି? ଏବଂ ଏଠି ଆପଣଙ୍କର ଯେଉଁ ପିଲାମାନେ ଯେଉଁ ପାଠରେ ଦୁର୍ବଳ ସେଇ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସନ୍ତୋଷଜନକ ଉତ୍ତର ଯଦି ସେ ନ ରଖିପାରିବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷାମନ୍ତ୍ରୀ। ଫାଶୀ ଦେଇଦେବେ ବୋଧେ ମୋତେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଗଣଶିକ୍ଷାମନ୍ତ୍ରୀ ଫାଶୀ ଦେଇଦେବେ 2 ଶିକ୍ଷକଙ୍କୁ, ତାହେଲେ ଆଉ ଶିକ୍ଷକତା ବୃଦ୍ଧି କରିବାକୁ ଡରିବେ କରିବେ ନାହିଁ। ତ ଆମେ ଦେଖିବା କ'ଣ ହେଉଛି ଭବିଷ୍ୟତରେ। ତେଣୁ କଥା ହେଉଛି ଆପଣଙ୍କର ଆପଣମାନେ ଡରିଯିବେ ଯଦି ଆପଣଙ୍କର ହକ୍ ପାଇବେନି, କାହିଁକିନା ଆପଣ ଭଲ ଭାବେ ଜାଣିଛନ୍ତି ଯେଉଁ ରେଗୁଲାଇଜେସନ୍ କରାଗଲା 57,000 ଏମ୍ପ୍ଲୋଇଜ୍ ଆଣ୍ଡ ଗଣଶିକ୍ଷା ବିଭାଗରେ ଆପଣ ପ୍ରାଥମିକ ସ୍ତରରେ ରହିଛନ୍ତି 1.5 lakh ଏମ୍ପ୍ଲୋଇଜ୍, କିଛି ବି କରିପାରିବେ। ଗୋଟେ ଆପଣଙ୍କର ବୋମା ସଦୃଶ ଫୁଟିବେ ଯଦି ନା, ତାହେଲେ କେଉଁ ସରକାର କେଉଁ ସମୀର ଦାସ କାହାର ଘର କନା ଖଣ୍ଡେ ରହିବନି। ଓକେ, ତେଣୁ ଆପଣ ନିଜ ନିଜ ଭିତରେ ଚିନ୍ତା କରନ୍ତୁ ଆପଣ କ'ଣ କରିବାକୁ ପଡ଼ିବ। ସରକାର ଠକିଦେବେନି ତ, କାହିଁକିନା 16-20 ଯାଏଁ ପ୍ରୋସେସ୍ ଦେଇଥିଲେ ସରକାର, ଆଜି 18 ସରିଗଲା ଆଉ 19-20 2 କଥା। ଏବଂ ସ୍କୁଲ ବୁଲିବେ ଶିକ୍ଷାଧିକାରୀ, ପିଲାଙ୍କ ପ୍ରଦର୍ଶନ ପାଇଁ ଉତ୍ତରଦାୟୀ ରହିବେ ଶିକ୍ଷକ, କିନ୍ତୁ ଏଥିରେ ପବ୍ଲିକମାନଙ୍କର ବି କିଛି ଭୂମିକା କମ୍ ନୁହେଁ। କାହିଁକି ନା ଆପଣ ଦେଖୁଛନ୍ତି, ମୁଁ ଆପଣ ଦେଖେଇ ମଧ୍ୟ ପବ୍ଲିକଙ୍କର ରିଭ୍ୟୁ କ'ଣ ରହିଛି ଏ ଉପରେ। ଏବଂ ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବାକୁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ବ୍ଲକ୍ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀ ପ୍ରତି ମାସରେ 12 ଲେଖାଏଁ ସ୍କୁଲ ଭିଜିଟ୍ କରିବେ ଏବଂ ତା ରିପୋର୍ଟ ପ୍ରଦାନ କରିବେ। ସେଥିରେ ଅଭିଭାବକଙ୍କ ମତ ରହିଛି, ଗାଁ ଲୋକଙ୍କର ମତ ରହିଛି ଯେ ଠିକା ବ୍ୟବସ୍ଥାରେ ଯେଉଁ ରଖିଛନ୍ତି ଶିକ୍ଷକମାନଙ୍କୁ, ଟ୍ରାନ୍ସଫର୍ ପଲିସି ଠିକ୍ କରୁନାହାନ୍ତି, ଆପଣଙ୍କର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର୍ ଠିକ୍ କରୁନାହାନ୍ତି, ଯେଉଁଠି ସେତିକି ଯେତିକି ଟିଚର୍ ଆବଶ୍ୟକ ସେତିକି ଦେଉନାହାନ୍ତି। ଯଦି ଏହା ନ ଦେଉଛନ୍ତି ତାହେଲେ ଉକ୍ତ ବ୍ଲକ୍ ଶିକ୍ଷାଧିକାରୀ ବା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍କୁଲରେ ପୁରେଇ ତାଲା ପକାଯିବ, ବାନ୍ଧିକି ରଖାଯିବ। ତେଣୁ ନବୀନବାବୁ ଆସିଲେ ବା ପାଣ୍ଡିଆନବାବୁ ଆସିଲେ ତାଙ୍କୁ ଛଡ଼ାଯିବ।
ତ ଏଇ ଯେଉଁ ଖୋଲା ଚେତାବନୀ ଦିଆହେଇଛି ଏଟା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷାଧିକାରୀମାନେ ଜାଣି ରଖନ୍ତୁ, ଆଗେ ଶିକ୍ଷା ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ, ତାପରେ ନାଲି ଲେଖି ଦେଖିବା ପାଇଁ ଆସନ୍ତୁ। ଏବଂ ଯେଉଁ କାରଣ ଦର୍ଶା ନୋଟିସ୍ ବିଷୟ ଖରାପ ହେଲେ ଶିକ୍ଷକ ଦାୟୀ ରହିବେ, କିଛି ଅସୁବିଧା ନାହିଁ, ପିଲାଙ୍କୁ କହିଦିଆଯିବ ସ୍କୁଲରେ, ପିଲାଙ୍କ ଖାତାରେ ଦରକାର ଲେଖି ଦିଆଯିବ, ପିଲା ଭଲ ପ୍ରଦର୍ଶନ କରିବେ, କିଛି ଅସୁବିଧା ନାହିଁ। ବାସ୍ତବରେ ଆପଣଙ୍କର ଏଇ କଥା ହିଁ ସରକାର ଇଣ୍ଡାଇରେକ୍ଟଲି କହୁଛନ୍ତି ଯେ ଆମ ସରକାରକୁ ବାହାବା ଦେବା ପାଇଁ ଆପଣ ଶିକ୍ଷକମାନେ ପିଲାମାନଙ୍କୁ ଅସାଧୁ ଉପାୟ ଅବଲମ୍ବନ କରିବା ଶିଖାନ୍ତୁ, ଅସାଧୁ ଉପାୟରେ ଭଲ ମାର୍କ ରଖିବା ଶିଖାନ୍ତୁ, ଯାହାଫଳରେ ତାଙ୍କ ପରଫର୍ମାନ୍ସ ଭଲ ହେବ, ତାଙ୍କ ଗାର୍ଡ଼ିଆନ୍ ବି ଖୁସି ହେବେ, ଆମେ ବି ଖୁସି ହେବୁ, ଆମର ଭୋଟ ବ୍ୟାଙ୍କ ବି ସୁଦୃଢ଼ ହେବ। ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଶିକ୍ଷକ ଗ୍ରେଡ଼େସନ୍ ତାଲିକାରେ ତ୍ରୁଟି, ତାଲିକାରେ ଅନୁସୂଚିତ ଜାତି ଜନଜାତି ପ୍ରଧାନ ଶିକ୍ଷକ ନାମ ରହିଛି, ଏବଂ 6 ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଧାରଣା ବର୍ତ୍ତମାନ ପହଞ୍ଚିଛି, ସରକାର ବର୍ତ୍ତମାନ ବି ଚୁପ୍ ଅଛନ୍ତି, ଏବଂ 23 ତାରିଖରୁ ଜୋରଦାର ଆନ୍ଦୋଳନ କରାଯିବ। ତ ଆଶା କରାଯାଏ ଯେ 23 ତାରିଖରୁ ଜୋରଦାର ଆନ୍ଦୋଳନ କରାଗଲା ପରେ ସ୍କୁଲ ବନ୍ଦ ହେଲା ପରେ ସରକାରଙ୍କର ଏହା ପ୍ରଭାବ କ'ଣ ପଡ଼ିବ, ସରକାର ଚିନ୍ତା କରିବେ ଆମେ କହିପାରିବେନି, ପ୍ରଭାବହୀନ ରହିବ, ବଟ୍ ସରକାରଙ୍କ ପ୍ରଭାବ କିଭଳି ଭାବରେ ପଡ଼ିବ, ଲୋକଙ୍କ ଉପରେ ପ୍ରଭାବ କିଭଳି ଭାବରେ ପଡ଼ିବ, ତାହା ଜନସାଧାରଣ ହିଁ ନିଷ୍ପତ୍ତି ନେବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଚଳ ଅବସ୍ଥା ବର୍ତ୍ତମାନ ତୁହାକୁ ତୁହା ନିଷ୍ପତ୍ତି ବଦଳୁଛି। ଗୋଟେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କେବଳ ନୁହେଁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ସେହିଭଳି ଅବ୍ୟବସ୍ଥା। ଗୋଟେ ଟ୍ରାନ୍ସଫର୍ ପଲିସି ଆପଣ ଜାଣିଛନ୍ତି, 17 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା, 17 ତାରିଖ ଟ୍ରାନ୍ସଫର୍ ଅର୍ଡ଼ର ବି ଇସ୍ୟୁ ହୋଇଯିବ, କୁଆଡ଼େ ଗଲା ସବୁ ଆଜ୍ଞା, ମନ ଇଚ୍ଛା ସବୁ କାର୍ଯ୍ୟ କରାଯାଉଛି, ଟ୍ରାନ୍ସଫର୍ ଆପଣଙ୍କର କୌଣସି ଗ୍ରାଉଣ୍ଡ କନସିଡ଼ର କରାଗଲା ନାହିଁ, ଏବଂ ମ୍ୟୁଚୁଆଲ୍ ଟର୍ମିନାଲ୍ ରିଲିଜ୍ କରାଗଲା, ତାକୁ ମଧ୍ୟ 17 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରାଗଲା ନାହିଁ, ଏହା କାହା ସ୍ୱାର୍ଥରେ ଏତେ ବିଳମ୍ବ କ'ଣ ପାଇଁ? ଏବଂ ନାମଲେଖାରେ ପାତରାନ୍ତର ଅଭିଯୋଗ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ, 5 ଶ୍ରେଣୀକୁ ଜଣେ ଶିକ୍ଷକ, ଶିକ୍ଷାଦାନ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହେଉଛି, ଯାହାକି ନିଶ୍ଚିତ କହିଲି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଞ୍ଚଳରେ ଥିବା ବାଲିଆପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏବଂ ଆପଣ ଦେଖିବେ 26ରୁ କ୍ୟାଟ୍ର ଶୀତ ଅଧିବେଶନ ଅବକାଶ ଆରମ୍ଭ ହେଉଛି, ଅର୍ଥାତ୍ ଛୁଟି ଆରମ୍ଭ ହେଉଛି, ଯାହାକି 30 ତାରିଖ ପର୍ଯ୍ୟନ୍ତ ରହିବ, ଏବଂ 27 ତାରିଖ ଆପଣଙ୍କର ପୂର୍ବାହ୍ନ 10:30 ଗୋଟେ ପର୍ଯ୍ୟନ୍ତ କ୍ୟାଟ୍ର ସମସ୍ତ ସଦସ୍ୟ ସ୍ୱରୂପ କୁମାର ମିଶ୍ର ଅତି ଜରୁରୀ ବୈଠକ ବେଞ୍ଚ ଡାକିବାକୁ ଥିବା ଆମେ ଜଣା ସୂଚନା ମିଳିଛି। ଏବଂ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଛି, ଖାଲି ପଦବୀ ପୂରଣ ପାଇଁ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ବିଭାଗ ଗୁରୁତ୍ୱ ମଧ୍ୟ ଦେଇଛି। ଏବଂ ଆପଣଙ୍କର RTE ଆପଣ ଜାଣିଛନ୍ତି, 25% ପିଲା ମାଗଣା ପଢ଼ିପାରିବେ ଯେକୌଣସି ପ୍ରାଇଭେଟ୍ ସ୍କୁଲରେ। ଏନେଇ ଅଭିଭାବକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଶେଷ କରାହେଇକି ପିଲାଙ୍କୁ ମାଗଣା ଜୋତା, ସେଠି ମାଗଣା ପାଠପଢ଼ା, ମାଗଣା ପୁସ୍ତକ, ମଧ୍ୟାହ୍ନ ଭୋଜନ ସବୁକିଛି ଦିଆଯିବ। ଆଣ୍ଡ NPS ଆମେ ଯେଉଁ କହୁଥିଲେ, 6ଷ୍ଠ ଦିନରେ ଆପଣଙ୍କର ଆନ୍ଦୋଳନ ବର୍ତ୍ତମାନ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 23 ତାରିଖରୁ ଜୋରଦାର ଆନ୍ଦୋଳନ କରାଯିବ, ଷ୍ଟେଟ୍ ଲେବୁଲ୍ରେ ଆନ୍ଦୋଳନ କରାଯିବ, ଏବଂ ସେ ନେଇ ଖୋଲାଖୋଲି ଚେତାବନୀ ଦିଆହେଇ ସରକାରଙ୍କୁ। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆପଣଙ୍କ ଆଲୋଚନା କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପିଟେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଗୋଟେ ବି ଯାଇ ଦିଅନ୍ତୁ।